ଅଞ୍ଚଳରେ ନୁହେଁ, ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ମହାରାଷ୍ଟ୍ର ଶାସକ ଦଳର ନେତା ବାବା ସିଦ୍ଦିକଙ୍କ ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବା ସହ ପୁରା ହତ୍ୟାକାଣ୍ଡ ଉପରୁ ପରଦା ଉଠିଛି। ଫେସବୁକରେ ପୋଷ୍ଟ କରି ଗ୍ୟାଙ୍ଗର ଜଣେ ସଦସ୍ୟ ଏ ସମ୍ପର୍କରେ ସୂଚନା ଦେବା ପରେ ଅଧିକ ଛାନଭିନ୍ କରୁଛି ମୁମ୍ବାଇ ପୋଲିସ। ବଲିଉଡ ଅଭିନେତା ସଲମାନ ଖାନ ଓ ଅଣ୍ଡରୱାର୍ଲଡ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ରଖିବା କାରଣରୁ ତାଙ୍କୁ ହତ୍ୟା କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବୋଲି ସେହି ପୋଷ୍ଟରେ ଉଲ୍ଲେଖ ରହିଛି। ସେପଟେ ବାବା ସିଦ୍ଦିକଙ୍କ ହତ୍ୟାକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ବିରୋଧୀମାନେ ଏନେଇ ସରକାରଙ୍କୁ ଘେରିଥିବା ବେଳେ ପ୍ରଶ୍ନ ରଖିଛନ୍ତି, ଯଦି ଜଣେ ନେତା ଏଠାରେ ସୁରକ୍ଷିତ ନୁହେଁ ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ତେବେ ଏହାର ପାଲଟା ଜବାବ ରଖି ଶାସକ ଦଳ ମଧ୍ୟ କହିଛି ଯେ ବାବା ସିଦ୍ଦିକଙ୍କ ହତ୍ୟା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ତେବେ ଦୋଷୀମାନଙ୍କୁ କୌଣସି ପ୍ରକାରେ କ୍ଷମା ଦିଆଯିବ ନାହିଁ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦୃଢ଼ ଦମ୍ଭକ୍ତିର ସହ କହିଛନ୍ତି ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦିଆଯିବ। ତେବେ ପ୍ରଥମେ ଜୀବନରୁ ମାରିଦେବାକୁ ଧମକ ଓ ପରେ ଅଭିନେତା ସଲମାନ ଖାନଙ୍କ ଉପରେ ଆକ୍ରମଣ ସହ ସିନ୍ଧୁ ମୁସେୱାଲାଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ ବାବା ସିଦ୍ଦିକଙ୍କ ଭଳି ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା କରିଛି ଏହି ଗ୍ୟାଙ୍ଗ। ଏହା ସ୍ପଷ୍ଟ ହେବା ପରେ ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି ପୋଲିସ। ଏହାସହ ତାଙ୍କର ସମସ୍ତ ସୁଟିଂକୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସ୍ଥଗିତ ରଖାଯାଇଛି। ଲରେନ୍ସ ବିଷ୍ଣୋଇ ଗୁଜରାଟରେ ଥିବାବେଳେ 700 ସୁଟର ତା ପାଖରେ ଥିବା ସୂଚନା ମିଳିଛି। ଧମକ ଦେଇ ପୋଲିସକୁ ଚ୍ୟାଲେଞ୍ଜ କରି ହତ୍ୟା କରୁଥିବା ଏହି ଗ୍ୟାଙ୍ଗ କିପରି ଭାରତରେ ଚାଲିଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ବିକ୍ରମ ସିଂ। ଏହା ପଛରେ କିଛି ବଡ଼ ବ୍ୟକ୍ତି ହାତ ଥିବା ସେ ସନ୍ଦେହ ପ୍ରକାଶ କରିବା ସହ ଲରେନ୍ସ ବିଷ୍ଣୋଇ ଏବେ ଦାଉଦ ଭଳି ଗ୍ୟାଙ୍ଗଷ୍ଟାର ଚଳାଉଥିବା ସେ କହିଛନ୍ତି। ଦାଉଦ ଭଳି ଲରେନ୍ସ ବିଷ୍ଣୋଇର ଅଛନ୍ତି 700 ସୁଟର। କେବଳ ପଞ୍ଜାବରୁ 300 ସୁଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ସଦସ୍ୟ ଭାବରେ କାମ କରୁଛନ୍ତି। ଏନେଇ ଏନ୍ଆଇଏ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ଏହି ଗ୍ୟାଙ୍ଗର ପ୍ରାୟ 11 ଦେଶରେ ଅପରାଧିକ ନେଟୱାର୍କ ରହିଛି। ଆମେରିକାରୁ ରହି ଅପରାଧିକ ନେଟୱାର୍କ ଚଳାଉଛି ଲରେନ୍ସ ବିଷ୍ଣୋଇ। ସୁପାରି କିଲିଂ, ଧମକ, ବଟି ଆଦାୟ ଭଳି କାରବାରରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ତେବେ ବାବା ସିଦ୍ଦିକ ହତ୍ୟାକାଣ୍ଡରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 3 ଜଣଙ୍କୁ ଚିହ୍ନଟ କରିଛି। ଶନିବାର ବିଳମ୍ବିତ ସନ୍ଧ୍ୟାରେ ସିଦ୍ଦିକଙ୍କୁ କଡ଼ା ସୁରକ୍ଷାରେ ଥିବା ସତ୍ତ୍ୱେ ନିଜ ପୁଅ ସାମ୍ନାରେ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ହାତରେ ଧର୍ମରାଜ ରାଜେଶ କଶ୍ୟପ ଓ ଗୁରୁମୟିଲ ବଜଲଜିତ ସିଂ ଧରା ପଡ଼ିଥିବା ବେଳେ ଶିବ କୁମାର ଓରଫ ଶିବ ଗୌତମ ଫେରାର ରହିଛି। ସେହିପରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ପ୍ରବୀଣ ଲୋନକରଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 3 ଜଣ ଏବେ ବି ଫେରାର ଅଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ କନଷ୍ଟେବଳଙ୍କ ଆଖିକୁ ଲଙ୍କା ଗୁଣ୍ଡ ମାରି ସେମାନେ ଗୁଳି ମାରିଥିବା କହିଛନ୍ତି ଅନ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସମାନେ। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏହି ସଦସ୍ୟମାନଙ୍କୁ ଗିରଫ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ତାଙ୍କୁ ବାବା ସିଦ୍ଦିକଙ୍କୁ ହତ୍ୟା ପାଇଁ କଣ୍ଟ୍ରାକ୍ଟ ମିଳିଥିବା ନେଇ ସୂଚନା ରହିଛି। ବାବା ସିଦ୍ଦିକଙ୍କୁ ହତ୍ୟା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।